ନିଶ୍ଚିତ ଭାବରେ ପାଳନ କରାଯାଇଛି। ମୁଁ ଆସିଲା ବେଳେ ଗୋଟେ ଯୋଡ଼େ ସ୍କୁଲ ମଧ୍ୟ ପଶିକିରି ଆସିଛି। ମୁଁ ତେଣୁ 10:10-15 ମୁଁ ଦେଖିଛି। ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା ଏସ୍ଓପି ଅଛି ସେ ଏସ୍ଓପି କି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଯେଉଁ ଶିକ୍ଷକ ନିୟୋଜିତ ହେବେ ସେମାନେ କିଭଳି ଭାବରେ ଗାଇଡ଼ଲାଇନ୍ ଅନୁସାରେ ସେ ଯାଇକିରି ପାଠ ପଢ଼ାଇବେ ପିଲାମାନଙ୍କଠାରୁ? ଯେଉଁ ଏସ୍ଓପି ଅଛି ଆମେ କହିଛୁ, ଗାର୍ଡିଆନ୍ ମାନଙ୍କର କନ୍ସେଣ୍ଟ କଥାଟା କହିଛୁ ନିଶ୍ଚିତ ଭାବରେ। ଯେଉଁ ଗାର୍ଡିଆନ୍ ମାନେ ନ ଚାହିଁବେ ତାଙ୍କ ପାଇଁ ଅନଲାଇନ୍ରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ଆଜି ସ୍କୁଲ ଖୋଲିଛି, ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଗୋଟିଏ ଯୋଡ଼ିଏ ସ୍କୁଲ ଦେଖିକିରି ଆସିଲି, ପ୍ରାୟ ମୁଁ ଯାଇଥିଲି ପିପିଲିର ଗୋଟିଏ ସ୍କୁଲ ଯାଇଥିଲି, ଆଉ ଗୋଟିଏ ଏଠି ବାଟରେ ଆମର ଚନ୍ଦନପୁର ପୂର୍ବରୁ ଗୋଟିଏ ସ୍କୁଲ ଯାଇଥିଲି। ଆଉ ଦୁଇଟି ସ୍କୁଲ ମୁଁ ତାକୁ ଦେଖିଲି, ଆଭବ 60% ପିଲା ମଧ୍ୟ ଟର୍ନ ଆଉଟ୍ ଏକଟ୍ରାନ୍ତ ହୋଇଛନ୍ତି। ତେଣୁ ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିନ୍ତ ଭାବରେ ସ୍କୁଲ ଶିକ୍ଷାକୁ ପିଲାମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଆସିବେ, ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡିଆନ୍ ମାନେ ଚାହିଁବେ ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି। ଯେହେତୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ 10ମ ଶ୍ରେଣୀରେ କେବେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନଥିଲା, ତେଣୁ ସେମାନେ ଯାହା ସେଇଥିପାଇଁ 1:30 ସ୍କୁଲ କ୍ଲୋଜ୍ କରିଦିଆ ହେଉଛି। ପିଲାମାନେ ଯାଇକିରି ମଧ୍ୟାହ୍ନ ଭୋଜନ ତାଙ୍କର ଲଞ୍ଚ ତାଙ୍କ ଘରେ କରିପାରିବେ। ଅନ୍ୟାନ୍ୟ ଶ୍ରେଣୀ କେବେ ସାର୍ ଖୋଲାଯିବ? କ୍ଲାସ୍ 9କୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟିଭ୍ଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ। ଆମେ 9th କ୍ଲାସ୍କୁ ଅଗଷ୍ଟ 16 ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହୋଇନି।